ମୃତ୍ୟୁ ପରେ କ'ଣ? ଏ ପ୍ରଶ୍ନ ଆପଣ ଆଉ ମୁଁ ନୁହେଁ, ଅନେକ ମହାନ ପୁରୁଷମାନେ ଏହାର ପ୍ରଶ୍ନ ପଚାରିଛନ୍ତି ଆଉ ଉତ୍ତର ମଧ୍ୟ ପାଇଛନ୍ତି ଯେ କି ମୃତ୍ୟୁ ପରେ କେବଳ ମୃତ୍ୟୁ ଏକମାତ୍ର ଏହାର ଉତ୍ତର, ତାପରେ ଆଉ କୌଣସି ଉତ୍ତର ନାହିଁ। ଆଉ ଏ ପ୍ରଶ୍ନ ଆସେ କାହିଁକି? ଏ ପ୍ରଶ୍ନ ଏଥିପାଇଁ ଆସେ ଯେ ଆପଣଙ୍କର କୌଣସି ଇଚ୍ଛା ବାକି ରହିଥାଏ ଆଉ ଆପଣଙ୍କ ପାଖରେ ସେ ଇଚ୍ଛାକୁ ପୂରଣ କରିବାକୁ ସମୟ ନଥାଏ। ତ ଆପଣ ଏକ ପ୍ରକାରର ନିଜକୁ ବୁଝାଇ ଦିଅନ୍ତି ଯେ ମୋର ଏଇ ଜୀବନ କ'ଣ ଅନ୍ତ ହେଇଗଲା? ନା ନା, ମୋର ଆଉ ଏକ ମୁଁ ଜନ୍ମ ନେବି, ସେଥିରେ ମୁଁ ମୋର ବାକି ଇଚ୍ଛା ଯାହା ସବୁ ରହିଗଲା ମୁଁ ତାକୁ ପୂରଣ କରିବି। ଏଇ ଜନ୍ମ ହିଁ ସତ୍ୟ ଜନ୍ମ। ଆପଣଙ୍କର ଚେତନାଶୀଳ ଆଉ ଏଇଠି ସମାପ୍ତ। କ'ଣ କଲେ ଆମ ଜୀବନ ସଫଳ ହେବ ଆଉ ଏଇ ଜନ୍ମ ସାର୍ଥକ ହେବ? ଆପଣ ଜୀବନର ସତ୍ୟତାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଯାହା ବି ଆପଣ ଜାଣି ଆସିଛନ୍ତି ସେସବୁ କେତେ ସତ୍ୟ, ଆକୁ ବି ଖୋଜନ୍ତୁ। ମୃତ୍ୟୁ ପରେ ଯଦି ବି କିଛି ବଞ୍ଚି ରହିବ, ସେ ହେଉଛି ଆପଣଙ୍କର କୀର୍ତ୍ତି। ଆପଣ ଯେଉଁ ସବୁ ଭଲ କାର୍ଯ୍ୟ କରିଯାଇଛନ୍ତି ଲୋକଙ୍କ ମନରେ, ଆପଣଙ୍କର ସେଇ ଭଲ ଗୁଣ, ଭଲ କର୍ମ ଆପଣଙ୍କର ବଞ୍ଚି ରହିବ ଆଉ ଆପଣ ଅମର ରହିବେ। ଆଉ ଲୋକଙ୍କର ସାହାଯ୍ୟ କରନ୍ତୁ, ଯେଉଁଥିପାଇଁ ଆପଣ ଅମର ରହିବେ ଆଉ ଆପଣଙ୍କର ଜନ୍ମ ସଫଳ ହେବ। ଆତ୍ମା କ'ଣ? ଆମେ ଏହାକୁ ଆଉ ଏକ ଭିଡ଼ିଓରେ କଥା ହେବା। ଧନ୍ୟବାଦ।